ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଛି ପିଲାମାନେ ସ୍କୁଲରୁ ଆସିଲା ପରେ। ତେବେ ମା' ପୁଅ ସମସ୍ତେ ଏକାଠି ଖାଇ ବସିଛୁ। ଆଉ ସାହୁ ବାବୁଙ୍କୁ ଆଜି କି ଯିବାର ନା 4 ଦିନ ହେଇଗଲାଣି। ଆଉ 4 ଦିନ ଭିତରେ କୌଣସି ଭିଡ଼ିଓ କରିନି, ପୁରୁଣା ଭିଡ଼ିଓ ସବୁ ପକାଉଥିଲି ଆଉ ରହି ରହିକା ବି ପକାଉଥିଲି। ତ 4 ଦିନ ପରେ ବ୍ଲଗ୍ କରୁଛି। ଆଉ ଏ ବ୍ଲଗ୍ଟା ଗଲାବେଳକୁ ବି ଆହୁରି ଦିନ 2 ଦିନ ଲାଗିଯିବ। ତ ଏମିତି ସମସ୍ତେ ସାଥି ହେଇ ଖାଇଦେଉଛୁ ଏବେ। ତ ଆଜି ମରୁଆ ଶୁଖୁଆ ରାଇ ଟିକେ କରିଥିଲି, ମାନେ ବେସର ଯେଉଁଟା ଆପଣ କହନ୍ତି, ତା ସହିତ କଞ୍ଚା ଟମାଟୋ, ଏଥିରେ କାକୁଡ଼ି, ପିଆଜ ଦଳିକି ଟିକିଏ ପାଗ ପାଣି କରିଥିଲି। ପିଲାମାନଙ୍କ ପାଇଁ ଆଳୁ ଚକଟା କରିଥିଲି, ଡାଲି କରିଥିଲି, ଆଉ ଜହ୍ନି ରାଇତା। ତ ସମସ୍ତେ ମିଶିକି ଏବେ ସାଙ୍ଗ ହେଇକି ଖାଇଦେଉଛୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ ଏମିତି ଟମାଟୋ ପାଗଟା। ଆଉ ଇଚ୍ଛା ହେଲା ଆଜି ବହୁତ ଦିନ ପରେ ମୁଁ ପଖାଳ ଯୋଡ଼େ ଆଣିଛି। ପିଲାମାନଙ୍କୁ ଗରମ ଭାତ ଦେଇଛି, ଶାଗ ଘାଣ୍ଟ ଥିଲା ପୂର୍ବ ଦିନର। ତ ମିଶିମାସିକି ସମସ୍ତେ ଖାଇଦେଉଛୁ, କାହିଁକିନା ହଠାତ୍ ଆଜି ଆସିବାକୁ ପଡ଼ିଲା ବାପ ଘର, ମାନେ ହଠାତ୍ ବାହାରିଛି ଯିବି ବୋଲି। ଆଉ କାହିଁକି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଜାଣିପାରିବେ, ଆଉ ତଥାପି ମୁଁ କହିଦେଉଛି। ତ ସାଙ୍ଗ ଜଣେ ତା'ର ବାହାଘର ଅଛି, ତ ସେଥିପାଇଁ ଆମେ ବାହାରିଛୁ। ତ ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ ବୋଲି। ତେବେ ଜଲ୍ଦି ଜଲ୍ଦିରେ ଖାଇଦେବା, ଖାଇଦେଇକି ବାହାରିକି ପଳାଇବା, ଆଉ ପୁଣି ଯାଇକି ସିଧା ବାପ ଘରେ ଦେଖାହେବା। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଘରେ ଆସିକି ପହଞ୍ଚିଗଲି, ଆଉ ଆସିବାର କିଛି ସେମିତି ପ୍ରୋଗ୍ରାମ୍ ନଥିଲା ମୁଁ କହୁଥିଲି ନା। ଆଉ ହଠାତ୍ କିଣି ବାହାରିଲି, ହଠାତ୍ କିଣି ଆସିକି ପହଞ୍ଚିଲି। ସକାଳୁ ଭାବିଲି ଯିବି ବୋଲି ଆସିକି ପହଞ୍ଚିଗଲି। ତ ମେନ୍ ହେଲା ଆଉ ସାଙ୍ଗ ବାହାଘର ଅଛି, ସେ ଯାଇଥିଲା କାର୍ଡ଼ ନେଇକି, ଯେହେତୁ ଏତେ ରିକ୍ୱେଷ୍ଟ କରିକି ଡାକିଛି। ମୁଁ ଭାବିଥିଲି ତ ସାହୁ ବାବୁ ଶନିର ବି ଆସିଲେ ଆମେ ଆସିବୁ ବୁଲିକି ଯିବୁ ବୋଲି, କିନ୍ତୁ ସେ ନାହିଁ କଲେ, କହିଲେ ନାହିଁ ମୋର ଛୁଟି ନାହିଁ ଆଉ ଡ୍ୟୁଟି ବି ଅଫ୍ କରିକି ଯାଇ ହେବନି, ତ ମୁଁ ଏଇ ସପ୍ତାହରେ ଯିବିନି। ତ ଯିବିନି ଯେତେବେଳେ ନାହିଁ କଲେ, ଫାର୍ଷ୍ଟ ବୋଉକୁ ଫୋନ୍ କଲି, ତା'ପରେ ତାଙ୍କୁ ଫୋନ୍ କଲି, ମାନେ ସାହୁ ବାବୁଙ୍କୁ ଫୋନ୍ କଲି, ସମସ୍ତେ ହଁ ହାଁ କଲେ ଯେ ଶୁଣୁ। ସେଇଠୁ ମାଇଣ୍ଡ ମେକଅପ୍ କଲି 9ଟା ବେଳକୁ, ସକାଳ 9ଟା ବେଳକୁ ହଁ ଆସିବି ବୋଲି ବାହାରିଲି। ଫାଇନାଲି ଆସିକି ପହଞ୍ଚିଗଲି। ଅବିକା ହେଇଗଲା 3:30, ବଡ଼ ପୁଅ ସେ ଏବେ ଟ୍ୟୁସନ୍ ଯିବ, ଆଉ ଆସ ଆଉ ତ ଏବେ 2 ଦିନ ରହିବି ଘରେ, ଚାଲ ଆଉ। ତେବେ କ'ଣ ହେଇଛି ନା, ଆଉ ଆସିକି ତ ପହଞ୍ଚିଗଲୁ, ପହଞ୍ଚି ସାରିଲା ପରେ ପୁଅର ଟ୍ୟୁସନ୍ ଯିବାର ଥିଲା, କିନ୍ତୁ ଟ୍ୟୁସନ୍ ତା'ର ଛୁଟି ହେଲା କୌଣସି କାରଣରୁ। ତ 2 ଜଣ ଯାକ ଟିକେ ବସିଛନ୍ତି, ଟାବଲେଟ୍ ଦେଖୁଛନ୍ତି, ଆଉ ସେମାନେ ଖାଇବେ ବୋଲି ନା ବହୁ ଗରମା ଗରମ ପିଆଜ କରିବା ବୋଲି ଏଠି ତା'ର ପିଆଜ କଟାକଟି କରୁଛି। ଆମେ ଟିକେ ଦୁଃଖ ସୁଖ ଏମିତି ହେଉଛୁ। ଆଉ ତ ସାନ ଭାଇ କହିଲା ମୋ ଭଣଜମାନେ ଆସିବେ, ଆସିଲା ପରେ ତୁ ପିଆଜ କରିବୁ ଆଉ ଆମେ ସାଥି ହେଇକି ସମସ୍ତେ ଖାଇବୁ, ଆଉ ଏବେ କରନି ଥଣ୍ଡା ହେଇଯିବ। ମୁଁ କହିଲି ଆରେ ବାପରେ ବଢ଼ିଆ। ଆଉ ତାର ବୋଉ ଏବେ ପିଆଜ କାଟି ଦେଇକି ଚକଟା ଚକଟି କରୁଛି, ଦେଖନ୍ତୁ ସେ କେମିତି ଚକଟୁଛି, ମାନେ ଏମିତି ପୁରା ଶୁଖା ଶୁଖା ସେ ଚକଟେ, ବିଲକୁଲ ପାଣି ଦିଏନି। ଆଗ ପିଆଜର ପାଣିରୁ ହିଁ ସେ ଚକଟେ, ତା'ପରେ ଯଦି ଦରକାର ହୁଏ ପାଣି ଦିଏ, ନହେଲେ ନାହିଁ। ଆଉ ଏମିତି ପିଆଜିଟା କଲେ ନୁହଁ, ବଢ଼ିଆ କ୍ରିସ୍ପି ହୁଏ, ମାନେ କୁଡ଼କୁଡ଼ କୁଡ଼କୁଡ଼ ଲାଗେ, ଆଉ ତ ବଢ଼ିଆ ଲାଗେ ବି। ତ ଏମିତି ଛାଣି ଦେଉଛି, ଫାଷ୍ଟ କ'ଣ କଲା ନା ବିନା ଲଙ୍କାରେ ସେ ଆଗ ଛାଣିଲା, ଯେହେତୁ ନାତିମାନେ ଖାଇବେ ତ ରାଗ ଲାଗିବ ବୋଲି ବିନା ଲଙ୍କାରେ ସେ ଆଗ ଛାଣିଦେଲା ତାଙ୍କମାନଙ୍କ ପାଇଁ। ଆଉ 8-10ଟା ତାଙ୍କମାନଙ୍କୁ କରିକି ଦେଇଦେଲା, ଆଉ ବାକି ତକ ଲଙ୍କା କଞ୍ଚା ଲଙ୍କା ପକାଇକି ଆଉ ତା କାଟିକି କରିଥିଲା, ବଢ଼ିଆ ବି ଲାଗୁଥିଲା, ଭଲ ଟେଷ୍ଟ ଲାଗିଥିଲା। ଆଉ ରାତିକି ବି ଏଇଆ ଲଗାଇ ମୁଁ ଭାତ ଖାଇଛି, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା'ପରେ ଏପଟେ ଦେଖନ୍ତୁ ନାତି ଆଉ ଆଈର କେମିତି ମଜାମସ୍ତି ଚାଲିଛି, ଆଉ କାହିଁକିନା ଗାଁକୁ ଆସିଛି 3ଟା ମାଙ୍କଡ଼,
ତ ତିନିଟା ମାଙ୍କଡ଼ ଆସିଛି, ସେଇ ଭିତରେ ଏଇଠି କଥାବାର୍ତ୍ତା ହେଉଛନ୍ତି। ଆପଣ ବ୍ଲଗ୍ରେ ବି ଆପଣ ଯେ ଦେଖିପାରିବେ ଆଗକୁ, ସତରେ ତିନିଟା ମାଙ୍କଡ଼ ଆସିଛି ଆଉ ସାତ ପରେ କିଭଳି ମାନେ ଦପ୍ତର କରୁଛନ୍ତି, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ଭିତରେ ସେମାନଙ୍କୁ ଦେଇଦେଇଛି, ତାଙ୍କ ପାଇଁ ଯେଉଁ ଛଣାଛଣି କରିକି ବୋଉ ଦେଇଥିଲା ସେମାନେ ଖାଉଛନ୍ତି, ଆଉ ମୁଁ ଏଠି ତାଙ୍କ ପାଖରେ ବସିଛି। ଆଉ ମେଘ ପବନ ବି ଜୋରିଆ ଆସିଲାଣି ସେତେବେଳକୁ, ଆଉ ଲାଇନ୍ ବି କଟିଗଲା। ଲାଇନ୍ କଟି ଯାଇଗଲା ଯେତେବେଳେ ବୋଉ ଦେଖନ୍ତୁ ଟର୍ଚ୍ଚ ମାରିକି ସେ ବାକି ତକ ଛଣାଛଣି କରୁଛି, ଆଉ ମୁଁ ଏଠି ଗଡ଼ବଡ଼ ହେଉଥିଲି ଆଣିକି ନଳୀ ପାମ୍ପଡ଼ ଏମିତି ଛଣାଛଣି କରିଦେଇଥିଲା। ଯୋଡ଼େ ଯୋଡ଼େ ଅନ୍ଧାର ରାତିରେ ଏମିତି ଖାଉଥିଲି, ଖାଇକି ବୋଉ ସାଙ୍ଗରେ ଟିକେ ଗପୁଛି, ଆଉ ବାହାରେ ବି ଟିକେ ଟିକେ ବର୍ଷା ହେଉଛି, ଆଉ ଏମିତି ଦୁଃଖ ସୁଖ ଚାଲିଛି। ଆଉ ଏବେ ଚାଲନ୍ତୁ ଛାତ ଉପରକୁ ଯିବା, ଛାତ ଉପରକୁ ଯାଇକି ମାଙ୍କଡ଼ ଦେଖିବା ମାନେ କେତେ ବଡ଼ ବଡ଼ ହୋଇଛନ୍ତି। ସତରେ ସେ ଗାଁକୁ ଆସିକି କ'ଣ କରୁଛନ୍ତି, ପଡ଼ିଶା ଘର ଜଣଙ୍କର ଟାଇଲ୍ ବି ଭାଙ୍ଗି ଦେଇଥିଲେ। ତେବେ ଚାଲନ୍ତୁ ଦେଖିବା ମାଙ୍କଡ଼। ଛାତ ଉପରକୁ ଆସିଥିଲେ ଟିକେ ଚାଲିବାକୁ, ମୁଁ ଏମିତି ଜିନିଷ ଆମ ଗାଁରେ ଆଗରୁ କେବେ ଦେଖିନି କି ଜାଣିନି। ଆଉ ତିନିଟା ମାଙ୍କଡ଼ ସେଠି ଆଗରେ, ଆଉ ଡରିକି ଆଉ ଚାଲିନି, 10 ମିନିଟ୍ ଖଣ୍ଡେ ୱାକିଂ କରିଛି ମୋ ପୁଅର ମୋର ଡରିକି ଠିଆ ହେଉଛି। ଦେଖନ୍ତୁ ସେଇଠି ତିନିଟା ମାଙ୍କଡ଼ ହନୁମାଙ୍କଡ଼ ଠିଆ ହେଇଛନ୍ତି, ବସିଛନ୍ତି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ତିନିଟା ଏଠି ଦେଖନ୍ତୁ କେମିତି ବସିଛନ୍ତି। ଆଉ ଗୋଟେ ଅମୃତଭଣ୍ଡା ପାରିକି ଖାଉଛି, ଆଉ ଯୋଡ଼େ ଅନେଇକି ବସିଛନ୍ତି, ତାଙ୍କୁ ଦେଖିକି ଏ ଡାମେରା ଗୁରା ସବୁ ରଡ଼ି ଛାଡ଼ୁଛନ୍ତି। ଆଉ କ'ଣ ସେ ମହା ଆନନ୍ଦରେ କେମିତି ଖାଉଛି ଦେଖନ୍ତୁ, କେମିତି ମଣିଷ କେମିତି ଦେଖିକି ସେ ଚିଲଉଛନ୍ତି। ଆମକୁ ପୁରା ଡରିକି ଛାନିଆ ଆମେ ମା ପୁଅ ଚାଲୁ ତଳକୁ ପଳେଇବୁ, ଡର ଲାଗୁଛି ଦେଖିଲେ। ଏଠି ବସିକି ଖାଇଲାଣି ସେଠି ଦୁଇଟା, ଗାଁ ଭିତରକୁ କେମିତି ମାଙ୍କଡ଼ ପଶିବାରେ ଫାଷ୍ଟ ଦେଖୁଛୁ, କେମିତି ଖିଙ୍କାଡ଼ି ଗୋଡ଼ି ହେଉଛି। ତ ୟା ଭିତରେ ରାତି 9 ବାଜିଗଲାଣି, ଆଉ ପୁରା ଟାୟାର୍ଡ। ପିଲାମାନେ ଯାଇଥିଲେ ଭୋଜି ଖାଇ, ବାପା ଯାଇଥିଲେ ଭୋଜି ଖାଇ, ଭାଇ ଯାଇଥିଲା ଭୋଜି ଖାଇ, ସେଥିପାଇଁ ଘରେ ଆଉ କିଛି କଲୁନି। ବୋଉ କହିଲା କ'ଣ କରିବା ଖାଇବାକୁ, ମୁଁ କହିଲି କିଛି କରୁନି, ରାତିରେ ତ ମୁଁ ସହଜ ଏମିତି କିଛି ଖାଉନି, ଆଉ କିନ୍ତୁ ଆସି ଟିକେ ଭୋକ ଲାଗିଲା, ଆଉ କହିଲା କ'ଣ କେମିତି କରିବି, ମୁଁ କହିଲି କିଛି କରୁନି, ଯାହା ଯେମିତି ଅଛି ଖାଇଦେବି। ସକାଳର ତରକାରୀ କରିଥିଲା, ଯେଉଁ ତରକାରୀ କରିଥିଲା ସେଇଟା ହେଉଛି ମୋର ବହୁତ ପ୍ରିୟ, ମାନେ ସବୁ ମିକ୍ସ ତରକାରୀ, ଆଳୁ ପୋଟଳ କଦଳୀ ଖମ୍ବ ଆଳୁ ଟମାଟୋ ବାଇଗଣ ସବୁ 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 ମିଶାଇକି ସେ ଜିରା ଲଙ୍କା ଛୁଙ୍କ ଦେଇକି କରେ, ମାନେ ପୁରା ସାଧାରେ କରେ, ଆଉ ଏତେ ଟେଷ୍ଟ ଲାଗେ ବୋଉର ସେ ତରକାରୀଟା, ଆଜି ଯାଇ ବି ପାଟିରୁ ଛାଡ଼ିନି। ଆଜି ଯେତେବେଳେ କଲା ମୁଁ କହିଲି ସେଇ ତରକାରୀ ଲଗେଇ ମୁଠାଟେ ଖାଇଦେବି, ଆଉ ପିଆଜି ହେରିକା ଯେଉଁ ଛାଣିଥିଲା ତ ଅଛି, ସେଇଥିରେ ହିଁ ମୁଠାଟେ ଭାତ କେବଳ ଆଣିଛି ଦେଖନ୍ତୁ। ତ ଦେଖନ୍ତୁ ଏଇ ମୁଠାକ ଭାତ, ଆଉ ଏଥିରୁ ଦୁଇଟା ପିଆଜି, ଆଉ ତରକାରୀ ଟିକିଏ ଏଇଟା ଖମ୍ବ ଆଳୁ, ବହୁତ ଫେଭରାଇଟ୍ ମୋର ଖମ୍ବ ଆଳୁ କଦଳୀ, ବଢ଼ିଆ ଲାଗିବ ବି ଏମିତି ଖାଇଲେ ବଢ଼ିଆ ଲାଗିବ, କିଛି ଆଉ ଦରକାର ନାହିଁ। ଟିକେ ରାଗ ରାଗ ହେଇଛି, ଭଲ ଲାଗୁଛି। ସମସ୍ତେ ଭୋଜି ଖାଇକି ଆସିଥିଲେ, ଖାଇବେନି ପୁଅ ହେରିକା ସମସ୍ତେ ଛାତ ଉପରକୁ ପଳେଇଲେଣି, ମୁଁ ଖାଇକି ପୁଣି ତାଙ୍କ ପାଖକୁ ଯିବି। ବାପା ବୋଉ ସେପଟେ ଦୋକାନରେ ଅଛନ୍ତି, ଦୋକାନ ବନ୍ଦ କରିକି ସେ ଆସିଲେ ଖାଇବେ ଶୋଇବେ, ଆମେ ସବୁ ଭାଇ ଭଉଣୀ ମୋ ପୁଅମାନେ ସମସ୍ତେ ଛାତ ଉପରକୁ ଚାଲିଲୁ। ଆଉ କେମିତି ଖାଆନ୍ତି ମୋତେ ନିହାତି କମେଣ୍ଟ କରି କହିବେ, ଭାତରେ ପିଆଜି କିଏ ଖାଏ, ମୋର ତ ବହୁତ ପସନ୍ଦ ପିଆଜି କ'ଣ ପକୁଡ଼ି କ'ଣ, ଆଳୁଚପ ତ ଖାଆନ୍ତି ପ୍ରାୟତଃ, କିନ୍ତୁ ପିଆଜି ପକୁଡ଼ି କେଉଁମାନେ ଖାଆନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ଖାଇକି
ଚାଲିଲି ସିଧା ଛାତ ଉପରକୁ। ସମସ୍ତେ ପଳେଇ ଆସିଲେଣି, ଏସି ଲଗେଇକି ଏଠି ଶୋଇପଡ଼ିଛନ୍ତି। ମୁଁ ଲାଷ୍ଟକୁ ଆଉ ତକିଆ ଫକିଆ ଧରିକି ସବୁ ଧାଇଁଛି। ଚାଲୁନି ଦେଖିବା କ'ଣ କରୁଛନ୍ତି। ଥଣ୍ଡା ଥଣ୍ଡା ଲାଗିଲାଣି ରୁମ୍ଟା ଆଉ। ଘର କମ୍ପ୍ଲିଟ୍ ହେଇନି, ପଛପଟକୁ ଆଉ ଟିକେ ବାକି ଅଛି, ଆଗପଟା ହେଇଯାଇଛି ସବୁ ପୁରା କମ୍ପ୍ଲିଟ୍। ପଡ଼ିଛନ୍ତି ଆଉ, ମୁଁ ରହିଲି ପଛରେ ଆଉ। ହଁ ଆସିଗଲା, ସେମାନେ ସବୁ ଶୋଇପଡ଼ିଛନ୍ତି। ପଡ଼ିଛନ୍ତି, ଏସି ଲାଗିଛି ତାଙ୍କର, ପଡ଼ିଛନ୍ତି ଆଉ କ'ଣ। ଚାଲି ମୁଁ ଏବେ ଶୋଇବି, ନିଦ ଲାଗିଲାଣି ଫୁଲ୍ ଡାଏଡ଼। ସମୟ ମାତ୍ର 9:00, ବେଶୀ ଟାଇମ୍ ହେଇନି, କିନ୍ତୁ ଆଜି ହାଲିଆ ଲାଗୁଛି। ଚାଲି ସାହୁ ବାବୁଙ୍କ ପାଖକୁ ଟିକେ ଫୋନ୍ କରିବି, ଟିକେ ଦୁଃଖ ସୁଖ ହେଇଯିବି, ତାପରେ ଆରାମସେ ଶୋଇବି। କ୍ୟାମେରା ଦେଖିକି ସାନ ଭାଇ ମୁହଁ ଲୁଚାଇଲାଣି। ତ ଏସି ବି ଲାଗିଛି କାହିଁକିନା ଥଣ୍ଡା ଲାଗୁନି, ହୁଡ଼ା ଦେଉଛି। 2-3 ଦିନ ହେଲା ଗରମ ପ୍ରବଳ ହୁଡ଼ା ଦେଉଛି, ସେଥିପାଇଁ ଏସି ଲାଗିଛି। ଅଳ୍ପ ଟିକେ ସମୟ ଲାଗିବ, ରୁମ୍ଟା ଥଣ୍ଡା ହେଲା ପରେ ପୁଣି ବନ୍ଦ କରିକି ଶୋଇପଡ଼ିବି, ଫ୍ୟାନ୍ ଅଛି। ଆଉ ତ ବାସ୍ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉ ସାଙ୍ଗମାନେ। ଛୋଟ ବ୍ଲଗ୍, ବେଶୀ ବଡ଼ କରିବିନି, ବେଶୀ ଲମ୍ବା କରିବିନି। ଆଜି ବି କିଛି ସେମିତି କିଛି ସ୍ପେଶାଲ୍ ନାହିଁ, ଆଉ ଖାଲି ବାପ ଘରକୁ ଆସିଲି ଆଜି, ମାନେ ବାପ ଘରକୁ ଆସିବା ପାଣି ପଡ଼ିଗଲା ତ ପଳେଇ ଆସିଛି। ଆଉ ତ 2-3 ଦିନ ରହିବି ସାଙ୍ଗର ବାହାଘର ପାଇଁ, ଆପଣମାନଙ୍କୁ ଆଉ ଥରେ କହିଛି। ରିସେପ୍ସନ୍ ବ୍ଲଗ୍ ତ ଅପେକ୍ଷା କରି ରହିଥାନ୍ତି, ଦେଖାଯାଉ କେମିତି କ'ଣ ହେଉଛି। ଆଉ ତ ରହୁଛି, ଦେଖା ପାଏ ଆଉ ଗୋଟେ ଭିଡ଼ିଓରେ, ମାନେ ନେକ୍ସଟ ମର୍ଣ୍ଣିଂରେ ପୁଣି ଷ୍ଟାର୍ଟ ହେଇଯିବ ବ୍ଲଗ୍, ତ ଅପେକ୍ଷା କରିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।